ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଆପଣମାନେ ତ ଜାଣିଛନ୍ତି ଘରେ ଘରେ ଲକ୍ଷ୍ମୀ ପୂଜା। ଆଉ ଆପଣମାନଙ୍କୁ ଗୁରୁବାରର ଦ୍ୱିତୀୟ ପାଳି ମାଣବସାରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋତେ ତ ଏଇ ଲକ୍ଷ୍ମୀ ପୂଜାଟା ଏତେ ଭଲ ଲାଗେ, କାରଣ ହେଉଛି ମୋତେ ଚିତା ପକାଇବାକୁ ଭାରି ପସନ୍ଦ। ତେଣୁକରି ମୁଁ ବହୁତ ୱେଟ୍ କରିକି ରହେ କେବେ ଆସିବ ଗୁରୁବାର ମାଣବସା ଆଉ ମୁଁ ଚିତା ପକାଇବି। କିନ୍ତୁ ମୋ ସହିତ ନା ଗୋଟେ ଦୁଃଖଦ ଘଟଣା ଘଟିଗଲା କାଲି। ମୋତେ ତ ଏତେ ଭଲ ଲାଗେ ଚିତା ପକାଇବାକୁ। କାଲି କ'ଣ ହେଇଛି, ଆଗ ତ ମୁଁ ଫାଷ୍ଟ ଭାବିଲି ଏଇଟା ତ ଧଳା ଟାଇଲି, ଆମେ ଯେଉଁ ଘରେ ଅଛୁ ଧଳା ଟାଇଲି, କେମିତି ଚିତା ପକାଇବି। ତ ମୁଁ ସେୟା ଭାବିକି ଲାଷ୍ଟରେ କ'ଣ କଲି, ଟିକେ ଗେରୁ ମାଟି ଆଣିକି ପୁରା ଆଙ୍କିଦେଲି, ଚାରିଆଡ଼ୁ ଲିପିଦେଲି। ତାପରେ ମୁଁ କହିଲି ଯାଉଛି ଆଉ ଏବେ ଚିତା ପକାଇବା। ଯେତେବେଳେ ମୁଁ ଆଣଟା ତିଆରି କରିଦେଲି ଚିତା ପକାଇବାକୁ, ପତା ନାହିଁ କ'ଣ କେଜାଣି ମନରେ ଭାବୁଥିଲି, ପୁରା ପାଣିଆ ହେଇଗଲା। ସେଇଠୁ ତ ମୁଁ ଜାଣିଦେଲି ଆଉ ମନ ତ ପୁରା ଦୁଃଖ ହେଇଗଲା, କାରଣ ମୋତେ ତ ଭଲ ଲାଗେ ଚିତା ପକାଇବାକୁ। ପୁଣି ମୁଁ ଭାବିଲି ମୋତେ ତ 2ଟା ପାଳି ପୁରା ଏବେ ୱେଟ୍ କରିବାକୁ ପଡ଼ିବ। ଛାଡ଼, ଯାହା ତ ହେଲା ହେଲା, ଭଗବାନଙ୍କୁ ଡାକି ଡାକି ମୁଁ କହିଲି ଯାଉଛି ମୁଁ ଏବେ ଚିତା ପକାଇଦେବି, ଯାହା ପାଣିଆ ହଉ ଯେମିତି ହଉ ଟିକେ ଚିତା ତ ପଡ଼ିବ, ଆଉ କ'ଣ କରିବି, ମୋ ପାଖରେ ତ କିଛି ଅଲ୍ଟରନେଟ୍ ତାର ନଥିଲା। ସେଥିପାଇଁ ମୁଁ କ'ଣ କଲି, ସେଇ ପାଣିଆ ପାଣିଆ ପିଠଉରେ ଚିତା ପକାଇବା ଷ୍ଟାର୍ଟ କରିଦେଲି। ଆପଣ ତ ଦେଖିଲେ ଚିତାଟା କେମିତି ହେଇଥିଲା, କିନ୍ତୁ ମୁଁ ତ ସେଇଥିରୁ ଜାଣିପାରିଲି ଏଥରକ ଲକ୍ଷ୍ମୀ କେବେ ବି ମୋ ଉପରେ ପ୍ରସନ୍ନ ନାହାନ୍ତି। ଆଉ ସତରେ ଏଇ ବର୍ଷ ଲକ୍ଷ୍ମୀ ବିଲକୁଲ ମୋ ପାଖକୁ ଆସିନାହାନ୍ତି। ମୁଁ ତ ଗୋଟିଏ ବି ସୁନା ଜିନିଷ କିଣିନି, କାରଣ ଏତେ ତ ସୁନା ରେଟ୍ ହେଇଗଲାଣି ଯେହେତୁ, ଆଉ ସୁନା ଜିନିଷ କ'ଣ ବା କିଣିବା ଆମେମାନେ। ତ ଏଇଆ ଭାବିକି ମୁଁ କହିଲି ଲକ୍ଷ୍ମୀ ଆକ୍ଚୁଆଲି ଆସୁନାହାନ୍ତି। ଆରେ ସାଙ୍ଗମାନେ, କ'ଣ ଭାବିଲେ କି ଖାଲି ପୂଜା ଆଉ ଚିତା ପକାଇଲେ ଲକ୍ଷ୍ମୀ ଆସିବେ? ଆରେ ନାଇଁ ନାଇଁ, ସେଇଆ ନୁହେଁ। ଲକ୍ଷ୍ମୀ ଆସିବେ ଆପଣମାନେ ଯଦି ଗୋଟେ ଭଲ ମଣିଷଟିଏ ହେବେ, ଆଉ ଆପଣଙ୍କ ମନଟା ପରିଷ୍କାର ଥିବ, ଆପଣ କାହାକୁ ହିଂସା ବାଦ ଏଇଟା ମନରେ ବିଲକୁଲ ନଥିବ, ଗୋଟେ ଭଲ ମଣିଷଟିଏ ହେଇ ଅନ୍ୟକୁ ସାହାଯ୍ୟ କରୁଥିବେ, ଆଉ ସମସ୍ତଙ୍କୁ ଦରକାର ପଡ଼ିଲେ ସାହାଯ୍ୟ କରୁଥିବେ, ଯେଉଁମାନଙ୍କର ବେଶୀ ଜରୁରୀ ଆପଣଙ୍କୁ କିଏ ହେଲ୍ପ କହିଲା ତ କରୁଥିବେ, ତାହେଲେ ମନ ପରିଷ୍କାର ଥିଲେ ଲକ୍ଷ୍ମୀ ଆପଣଙ୍କ ପାଖରୁ କୁଆଡ଼େ ଯିବେନି ଛାଡ଼ିକି। ସତ କହିଲି ନା ସାଙ୍ଗମାନେ? ରିଲେଟେଡ଼ ହେଉଛି ଏଇଟା।